ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଇଏ ମୋର କୌଣସି ରିଲ୍ସ ନୁହଁ କି ଭିଡ଼ିଓ ନୁହଁ। ଇଏ କିଛି କହିବାର କଥା, ମନର କହିବାର କଥା। ଆଜି ଗୋଟେ ମଦର୍ସ ଡେ, ଭଲ ଦିନ। ତାପରେ ମୋର କିଛି ଇଣ୍ଟରନାଲ୍ ପେପର୍ ଥିଲା, ଯାହାଦ୍ୱାରା ମୁଁ ବହୁତ ବ୍ୟସ୍ତ ଥିଲି ଲେଖିବାରେ। ତ ମୁଁ ଟିକେ କହିପାରୁନଥିଲି କ'ଣ କହିବାକୁ ପଡ଼ିବ। ଆଜିକା ଲୋକମାନେ ଏମିତି ହେଇଗଲେଣି, ନିଜ ଆଇନଟାକୁ ହାତ ମୁଠାକୁ ନେଇଯାଉଛନ୍ତି। ଭାଇଙ୍କର ଯେଉଁ ଘଟଣା ହେଲା, ବାଲିଅନ୍ତା ଥାନା ଅନ୍ତର୍ଗତ ସୌମ୍ୟ ଭାଇଙ୍କର ଯେଉଁ ଘଟଣାଟା ହେଲା, ସେଥିପାଇଁ ବହୁତ ଦୁଃଖିତ। ଆଜି ଗୋଟେ ମାଆର ପୁଅ ତା କୋଳରୁ ଚାଲିଗଲା। ତାଠାରୁ ବଡ଼ ଦୁଃଖିତ ଆଉ କିଛି ନାହିଁ। ଲୋକମାନେ, ମୁଁ ଶୁଣିଥିଲି, ଭାବନାରେ ଖେଳନ୍ତି, ଝିଅମାନେ ହୁଅନ୍ତୁ। ଆଜିକାଲି ସମସ୍ତେ ବିଜନେସ୍ ମାଇଣ୍ଡ ହେଇଗଲେଣି। ଟାଇମ୍ ପାସ୍ ବହୁତ ଚାଲିଛି। ତ ଆଜି ଆକୁ ଭଲ ପାଇଲେ, କାଲି ତାକୁ ଭଲ ପାଉଛନ୍ତି। ସେଥିରେ I don't care. ଏଇଟା ତ ଚାଲିଛି ନିତିଦିନିଆ ଘଟଣା। ମୁଁ ନୁହେଁ, ଏମିତି ବହୁତ ଲୋକ ବି ସେଥିରେ ହଇରାଣ ହେଉଛନ୍ତି। ଲସ୍ ଯାଉଛି, ଲାଭ ଯାଉଛି, ସେଇଟା ଛାଡ଼ନ୍ତୁ। ମୁଁ କାହାକୁ ନୁହଁ, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଭାଇଙ୍କୁ ଏଇଭଳିଆ ହତ୍ୟା କରିଛନ୍ତି କିମ୍ବା ମାରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ଆଉ କାହାକୁ ନୁହଁ, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି। କାରଣ ମୁଁ ଜଗନ୍ନାଥଙ୍କର ବହୁତ ଭଲ ସେବାୟତ। ତା ସହିତ ଜଗନ୍ନାଥ ମନ୍ଦିରରେ ବି ମୁଁ ସେବା କରିଛି। ମୁଁ ସେଇ ଜଗାକୁ କହୁଛି, ଆଜିକା ଦେଶରେ ଆଇନ ଏତେ ବିଶୃଙ୍ଖଳିତ ହେଇଗଲାଣି, ଲୋକ ଲୋକକୁ ଚିହ୍ନିବା ବି ଇଏ କରିସାରିଲାଣି। କଂସେଇ ଠାରୁ ହୀନ ହେଇଗଲାଣି ଏମାନେ। କିଏ କହିଲା ଏମାନଙ୍କୁ ଇଏ କରିବାକୁ? ଆଉ ମୁଁ ଗୋଟେ କଥା ଶୁଣିଲି, ମୋ ବାବା ଚାଲି ଯାଇଛନ୍ତି, ମୋତେ ଗୋଟେ କଥା କହିଥିଲେ, ଆଜି ମନେ ପଡ଼ୁଛି। ଲୋକମାନେ ତାକୁ ସେମିତି ନୁହଁ, ସେ ଆଗରୁ ତାକୁ ଚକ୍ରାନ୍ତ କରିକି, ଷଡ଼ଯନ୍ତ୍ର କରିକି ତାକୁ ମରା ହେଇଛି। ମୋତେ ଯା ଆଙ୍କୁ ଉଚିତ ଦଣ୍ଡ ଦେବା ଦରକାର, ଉଚିତ ଇଏ କରିବା ଦରକାର। ମୁଁ ହାପି ମଦର୍ସ ଡେରେ ସମସ୍ତଙ୍କୁ ହାପି ମଦର୍ସ ଡେ ଏତିକି କହୁଛି। ଏଇଟା କୌଣସି ରିଲ୍ସ ନୁହଁ କି କୌଣସି ଭିଡ଼ିଓ ନୁହଁ। ଏଇଟାକୁ ଭଲ ପାଇବା ସହିତ ଇଏ କରନ୍ତୁ ଆଉ ଭାଇଙ୍କର ଆତ୍ମାକୁ ସଦ୍ଗତି ମିଳୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ରହିଲି। ମୋର ଟିକେ କଲେଜ ଏକ୍ଜାମ୍ ଅଛି, ମୁଁ କିଛି ଲେଖାଲେଖି କରୁଥିଲି। ତ ଆଜି ମଦର୍ସ ଡେରେ ଭାରି ମନ ଦୁଃଖ ହେଲା ଭାଇଙ୍କ କଥା ଶୁଣି। ଓଡ଼ିଶାରେ ତ ମୁଁ ରୁହେନି, ବାହାରେ ପ୍ରାୟ ସମୟ ଭିଜିଟ୍ କରେ। କିନ୍ତୁ ଏମିତି ଗୋଟେ ଘଟଣା ଓଡ଼ିଶାରେ ଆସିଲା ପରେ ମୋତେ ଭାରି ମନଟା ବହୁତ ଦୁଃଖିତ ହେଲା, ଯାହା ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ କରିବା ପାଇଁ ଇଚ୍ଛା କଲି। ରହିଲି, ଜୟ ଜଗନ୍ନାଥ, ଲଭ୍ you all, Jay Jagannath.